ପକେଇ ଗହଳ ଲଗେଇ ଆଇଲ ବା ସାଙ୍ଗ କହିବ ତ ଏମିତି ତୁମ ଗାଣ୍ଡି କୁଣ୍ଡେଇ ହେଲେ ମୁଁ ଟିକେ କୁଣ୍ଡେଇ ଦେବି ମୋ ଗାଣ୍ଡି କୁଣ୍ଡେଇ ହେଲେ ତୁମେ ଟିକେ କୁଣ୍ଡେଇ ଦେବ ଇଏ ହେଉଛି ଗଭୀର ବନ୍ଧୁତ୍ୱର ଜ୍ୱଳନ୍ତ ଉଦାହରଣ ଚାଲ ଆଉ କାହା ପାଖରେ କଣ ଟ୍ୟାଲେଣ୍ଟ ଅଛି ଦେଖିବା ୟାକୁ କହିବ ହାଇ ଲେବୁଲ ଝିଅ ନାଚ ଆସିନି ବୋଲି କଣ ମୁଁ ରିଲ୍ସ କରିବିନି ମୋର ଅଛି କାହିଁକି ମୁଁ ହଲେଇ ଦେବି କୁଟି ଦେବି ଲାଇକ୍ ନେବି ଦିଦି ଟିକେ ଦେଖିକି ହଲା ଆଉ ବେଲ ଗଛରୁ ବେଲ ଗଳି ପଡିବ ଓଡ଼ିଶା ଝିଅମାନେ ୟାଠୁ କିଛି ଶିଖ ହଲେଇ ହଲେଇ ୟୁଟ୍ୟୁବରୁ ପଇସା ଲୁଟି ନେଲା ତା ବାପର ଚିନ୍ତା ଗଲା ତୁମର କଣ ଅଛି ବପାଠୁ ଖାଇବୁ ବପାଠୁ ପିନ୍ଧିବୁ ବପାଠୁ ସବୁ କରିବୁ ଆଉ ଲାଷ୍ଟର ବପାଠୁ ନେଇକି ଶାଶୁ ଘରକୁ ହିଁ ଯିବୁ ଆଚ୍ଛା।